ହାଏ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋର ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ସବୁଦିନ ତ ବ୍ଲଗ୍ କରିପାରୁନି, କାହିଁକି ନା ଛୋଟ ପିଲା ଅଛନ୍ତି, ବହୁତ ହଇରାଣ କରୁଛନ୍ତି। ତା ଭିତରୁ ଯେତେ ଟିକେ ସମୟ ପାଉଛି, ମୁଁ ଆପଣମାନଙ୍କ ପାଇଁ ଛୋଟ ଭିଡ଼ିଓଟିଏ ନେଇ ଆସୁଛି। ତ ଆଜି ସଣ୍ଡେ। ଆଜି ସଣ୍ଡେରେ ଆଜି ମାଛ କିଛି ଆମିଷ ଆସିନି। ଆଉ ତେଣୁକରି ପୁଅ ଜିଦ୍ଦି କଲା, କହିଲା, "ମାମା, ଯଦି କିଛି ନ ଆସିଛି, ଟିକେ ଅଣ୍ଡା ନେଇ ଆସ, ତରକାରୀ କରିଦେବ, ଖାଇବା।" ଚାଲ ମୁଁ ଚାଲନ୍ତୁ ସାଙ୍ଗମାନେ, ଦେଖିବା ମୁଁ କେମିତି ଅଣ୍ଡା ତରକାରୀ ବନାଉଛି, ପୁରା ସିମ୍ପଲ୍ ଓଡ଼ିଆ ଷ୍ଟାଇଲର। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି 10ଟା ଅଣ୍ଡା ଆଣିଥିଲି, ତ ସିଝେଇକିରି ପିଲାମାନଙ୍କୁ ଦେଇଦେଲି। ସେମାନେ ତିନିଟା ଖାଇଲେ। ତାପରେ ଆକୁ ମୁଁ ସିଝେଇକି ରଖିଛି ଆଳୁକୁ, ଅଣ୍ଡାକୁ। ଏବେ ଅଣ୍ଡାକୁ ଭାଜିବା। ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ମୁଁ ତେଲରେ ପକାଇ ଦେଇଛି। ଟିକିଏ ଭାଜି ହେଇଗଲେ ଆମେ ଆଳୁ ଟିକେ ଭାଜିଦେବା। ଯେହେତୁ ମୁଁ ଆଳୁ ଆଗରୁ ସିଝେଇକି ରଖିଛି, ତ ଟିକେ ଫ୍ରାଏ କରିଦେଲେ ଭଲ ଲାଗିବ। ତେଣୁ ଆଳୁ ଫ୍ରାଏ କରିଦେବି। ତାପରେ ଏଠି ବି ମସଲା କରିକି ରଖିଦେଇଛି। ଦେଖନ୍ତୁ, ଏଥିରେ ହେଉଛି ଅଦା, ପିଆଜ, ରସୁଣ, ଜିରା, ଧନିଆ ଆଉ କଞ୍ଚା ଲଙ୍କା ଦେଇଛି। ସବୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ସାଙ୍ଗମାନେ, ଚାଲନ୍ତୁ ଦେଖିବା, ଦୁଇ ଜଣଙ୍କୁ ଛାଡ଼ିକି ଆସିଥିଲି ପଢ଼ିବା ପାଇଁ, ସେମାନେ କ'ଣ କରୁଛନ୍ତି। ଚାଲନ୍ତୁ। ଦୁଇ ଜଣଙ୍କର ବଦମାସି ଦେଖନ୍ତୁ। ମୁଁ ପାଠ ପଢ଼ିବାକୁ ଛାଡ଼ିଥିଲି। ଆମେ ଲାଇଟ୍ ଚାର୍ଜ କରୁଛୁ। ଦେଖନ୍ତୁ, ପୁରା ଏମାନେ ପୁରା ସବ ନିଜେ ବନେଇବାରେ ଲାଗିଛନ୍ତି। ବୁକ୍ସ ଗୁଡ଼ା କେମିତି ପଡ଼ିଛି ସୋନାବୁ? ଆରେ ମାମା। ତମେ ପାଠ କମ୍ପ୍ଲିଟ୍ କରିସାରିଲଣି? ଆମେ ପାଠ ପଢୁଛୁ। କରିଦେଇଛ? 10ରୁ କେତେ ଆଣିଛ? 26 ଲାଇଟ୍। 10ରୁ 26? ଆଚ୍ଛା। ବାବୁ, ଦେଖେ, ଆମ ସୋନା ବାବୁ 10ରୁ କେତେ ଆଣିଛନ୍ତି। ଦେଖନ୍ତୁ ସାଙ୍ଗମାନେ ସମସ୍ତେ, ପୁରା ସୋନା ବାବୁ ପୁରା 10ରୁ 10 ଆଣିଛନ୍ତି। ଆଚ୍ଛା, ଭେରି ଗୁଡ୍। Very good. ନିଜେ ଦେଖନ୍ତୁ, ମୁଁ ଅଣ୍ଡାକୁ ଭାଜିକି କାଢ଼ି ଦେଇଛି। ଏବେ ତେଲ ଗରମ ହେଲାଣି। ଦେଖନ୍ତୁ, ମସଲାରେ ହଳଦୀ, ଲୁଣ, ଟମାଟର ସବୁ ପକାଇ ଦେଇଛି ମୁଁ। ମସଲା ଟିକେ କଷିବା। ଦେଖନ୍ତୁ ସାଙ୍ଗମାନେ, ପଳେଇ ଆସିଲାଣି ରୋଷେଇ ଘରକୁ। ଅଣ୍ଡା ହେଲେ ତାକୁ 10 ଥର ଭୋକ କରିବ। ଯେପର୍ଯ୍ୟନ୍ତ ତରକାରୀ ସରିନି, ଆସିକି ବସିଲାଣି ଖାଇବ ବୋଲି। ଦେଖନ୍ତୁ ସାଙ୍ଗମାନେ, ଆଳୁ ପକାଇଦେବା। ଆଳୁ ପକାଇ ଟିକେ କଷିଦେବା। ହେଇଗଲାଣି। ତାପରେ ଟିକେ ପାଣି ଦେଇଦେବା, ଫୁଟିବାକୁ ଛାଡ଼ିଦେବା। ଆଉ ଦେଖନ୍ତୁ, ଟିକେ ପାଣି ଦେଇଦେଲି। ଏଇଟା ଝୋଳ ହେବ ଯେହେତୁ, ତରକାରୀ ହେବ, ଟିକେ ପାଣି ଦେଇଦେଇଛି। ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲେ ଅଣ୍ଡା ପକାଇବା। ତରକାରୀ ଫୁଟିଗଲାଣି। ଏବେ ଦେଖନ୍ତୁ, ମୁଁ ଅଣ୍ଡା ପକାଇ ଦେଇଛି। ଟିକେ ଫୁଟିକିରି ଟିକେ ଭଲକି ସିଝିଗଲା ପରେ ତାପରେ ଗରମ ମସଲା ଦେବା। ମାନେ ଦେଖନ୍ତୁ, ପୁରାପୁରି ରେଡ଼ି। ଚାଲନ୍ତୁ, ପୁଅକୁ ଦେବା ଖାଇବାକୁ। ପୁଅ କ'ଣ କହୁଛି? କେମିତି ଲାଗୁଛି ସୋନାବୁ? କେମିତି ଲାଗୁଛି?